ପାଟକୁରା ଥାନାବାବୁଙ୍କ ଉପରେ ଉଠିଛି ପ୍ରଶ୍ନ। ପାଟକୁରା ଥାନା ଅଧିକାରୀଙ୍କ ଠାରୁ ନିରାଶ ହୋଇ ପରିଶେଷରେ ଏସ୍ପି ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମୃତ ଧନେଶ୍ୱରଙ୍କର ମା। ଦୀର୍ଘ 24 ଦିନ ବିତିଗଲାଣି ଧନେଶ୍ୱରଙ୍କର ମୃତ୍ୟୁ। ଆଜି ଯାଏଁ ଧରାପଡ଼ିଲାନି ମୃତ୍ୟୁ ଅପମୃତ୍ୟୁ ନା ମାରି ଦିଆଯାଇଛି। ଧନେଶ୍ୱରଙ୍କ ମା ମାଉସୀ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଓ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଦାବିପତ୍ର ଦେଇଥିଲେ। ଜିଲ୍ଲାପାଳ ଏହାର ତଦନ୍ତ କରି ଉଚିତ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜଣା ନାହିଁ ଧନେଶ୍ୱର ମାଙ୍କୁ ନ୍ୟାୟ ମିଳିବ କେବେ। ଜନସାଧାରଣଙ୍କର ପ୍ରଶ୍ନ, ପ୍ରଶାସନ ନୀରବ କାହିଁକି? ଏହାର ରହସ୍ୟ କ'ଣ? ଏହି ମୃତ୍ୟୁ ପଛରେ କିଛି ରାଜନୈତିକ ହାତ ନାହିଁ ତ? ଏଭଳି ଅନେକ ପ୍ରଶ୍ନ ଠିଆ ହେବା ମଧ୍ୟ ସ୍ୱାଭାବିକ, କାରଣ ଏଭଳି ଏକ ଘଟଣାକୁ ବର୍ତ୍ତମାନ ପାଟକୁରା ଥାନା ଅଧିକାରୀ ପୁରା ନିରବଦ୍ରଷ୍ଟା ହେଇ ରହିଛନ୍ତି। ନା ସେ କିଛି କହୁଛନ୍ତି, ନା କିଛି ତାଙ୍କ ତଦନ୍ତ କିଛି ଆଗକୁ ଯାଉଛି, ନା କିଛି ସେ ପ୍ରତିକ୍ରିୟା ଦେଉଛି। କିନ୍ତୁ ଆମେ ପୂର୍ବରୁ ଆମେ ପ୍ରକାଶ କରିଥିଲୁ, ଏହି ଘଟଣାକୁ ଚପିବା ପାଇଁ କିଛି ଗ୍ରାମବାସୀ ସଭା କରି ମୃତ ଧନେଶ୍ୱରଙ୍କ ସ୍ତ୍ରୀଙ୍କୁ 50,000 ଜୋରିମାନା ମାଗିବା ଏବଂ ଧନେଶ୍ୱରଙ୍କ ସ୍ତ୍ରୀ 25,000 ଟଙ୍କା ଦେବା ଘଟଣା ପ୍ରତ୍ୟକ୍ଷଦର୍ଶୀ ଗଣମାଧ୍ୟମରେ ପ୍ରକାଶ ପରେ ଉତ୍ତ୍ୟକ୍ତ ପ୍ରତ୍ୟକ୍ଷଦର୍ଶୀଙ୍କୁ ସେହି 30 ଗ୍ରାମବାସୀ ପ୍ରତ୍ୟକ୍ଷଦର୍ଶୀଙ୍କୁ ଧମକାଇବାର ଭିଡ଼ିଓ ଜନତା ଜିନ୍ଦାବାଦ ଚ୍ୟାନେଲ ହସ୍ତଗତ ହୋଇସାରିଛି। ଏବଂ ଆମେ ଏଠି ପ୍ରକାଶ କରିବାକୁ ଚାହୁଁଛୁ, ଏହି ଏକ ଘଟଣା ଏକ ସନ୍ଦେହଜନକ ହେବା ସ୍ୱାଭାବିକ। ଯେତେବେଳେ ଧନେଶ୍ୱରଙ୍କର ମୃତ୍ୟୁ ଘଟିଛି, ସେତେବେଳେ ଜଣେ ନେତା ଲିଖିତ ଭାବରେ ଲେଖିଛନ୍ତି, ଏହା ଏକ ହୃଦଘାତ ଏବଂ ହାର୍ଟ ଆଟାକ୍ ଜନିତ ମୃତ୍ୟୁ। କିନ୍ତୁ ପର ମୁହୂର୍ତ୍ତରେ ଗଣମାଧ୍ୟମରେ ଧନେଶ୍ୱରଙ୍କ ସ୍ତ୍ରୀ ସ୍ୱୀକାର କରିଛନ୍ତି, ତାଙ୍କ ସ୍ୱାମୀ ରସି ଦେଇ ଆତ୍ମହତ୍ୟା କରିଛନ୍ତି। ଏହା ଏକ ଅନେକ ସନ୍ଦେହ ଘେର ଭିତରକୁ ଟାଣି ନେଉଛି। ଆହୁରି ସନ୍ଦେହ ଘେର ଭିତରକୁ ଟାଣି ନେଉଛି, ସେଇ 30 ଗ୍ରାମବାସୀ ସଭା କରି ଜୋରିମାନା ମାଗିବାର ଘଟଣା, ତାହା କେତେ ଦୂର ଠିକ୍, ତାହାର ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି। ଅନେକ ବୁଢ଼ିଆଣୀର ଛନ୍ଦ ଭିତରେ ଛନ୍ଦି ହେଇଯାଇଛି ଏ ଘଟଣା। ଏ ଘଟଣା ଯେପରି ଯେତେ ବିଳମ୍ବ ହେବାରେ ଲାଗୁଛି, ପାଟକୁରାବାସୀଙ୍କ ମନରେ ଅନେକ ସନ୍ଦେହ ଜାତ ହେଉଛି। ସେ ସନ୍ଦେହକୁ ଜୀବିତ ଦାନ ଜୀବଦାନ କରୁଛନ୍ତି ପାଟକୁରାର ଥାନା ଅଧିକାରୀ ମହୋଦୟ। ବାକି ରହିଲା କେବେ ଏହାର ଉନ୍ମୋଚନ ହେଉଛି, ଏହା ଉପରେ ଆମ ନଜର ରହିଛି। ପାଟକୁରାରୁ, କେନ୍ଦ୍ରାପଡ଼ାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।